ସେ ପାଖାପାଖି 40-50 ଲୋକ ଆମର ବିଜେଡ଼ିରେ ସାମିଲ ଥିଲୁ, ବିଜେଡ଼ିରେ ବି ଅଛୁ। ଦିନ ସବୁଯାକ ଆମେ ଗଲାଥର ମଧ୍ୟ ତିରୁପତି ପାଣିରେ ମଧ୍ୟ ସମର୍ଥନ କରୁଥିଲୁ, ଏବେ ମଧ୍ୟ କରିବୁ। ଆଗେ ବି ଥିଲେ ଗୁରୁ ଯେମିତି ରୂପେଶ ବାବୁ ଯେପରିକି ଆମେ ଜିତିବା ପାଇଁ ଆମେ ଚେଷ୍ଟା କରିବୁ, ବୁଝିଲେ କି? ଯେ ବାବୁ ଯେମିତି ଆମ ନୂଆ ଯୁବ ନେତା ଆସିଛନ୍ତି, ତାଙ୍କୁ ଜିତିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ, କିଛି ଅସୁବିଧା ନାହିଁ। ଆମର ପାଖାପାଖି 50-60 ଅଛନ୍ତି ଆମ ଅଟୋ ଇନ୍ଧନ ଭାଇ ଗୁଡ଼ାକ, ସେମାନଙ୍କୁ କିଛି କୁହା ପୋଛା କରିକି ସେମାନଙ୍କୁ ଆମେ ମଧ୍ୟ କହିବୁ। ବିଜେଡ଼ି ଆଗରୁ ତ ଅଛୁ ସାର, କ'ଣ ଆଉ ଏବେ କି? ଆଗରୁ ତ ଅଛୁ, ଆଉ ଏବେ କ'ଣ ଆଗରୁ କ'ଣ ପାଇଁ ଆସୁ? ଆମେ ତ ଆଗରୁ ତ କଂଗ୍ରେସରେ ଥିଲୁ, ଆମର ସୁରାରେ ବାବୁ କଂଗ୍ରେସ ଥିଲେ, ତାଙ୍କେ ସିଏ ବାବୁ ମଧ୍ୟ ବିଜେଡ଼ି ଗଲେ, ତାଙ୍କେ ପଚାରିଥିଲୁ, ସେଥିପାଇଁ ଆମ ସୁରାରେ ଗଲେ ଆମେ ମଧ୍ୟ ତାଙ୍କୁ ପଚାରି ଗଲୁ। ଆଉ କ'ଣ, ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଭଲ ଲାଗୁଛି, ବୁଝିଲେ କି? ଆଉ ସେ ତାପରେ ରୂପେଶ ପାଣିଗ୍ରାହୀ ମଧ୍ୟ ଭଲ ମାନେ ଯୁବ ନେତାଟା, ତାଙ୍କର କାର୍ଯ୍ୟକଳାପ ଭଲ ଯୋଗୁଁ ଆମେ ମଧ୍ୟ ରୂପେଶ ପାଣିଗ୍ରାହୀ ଜିତିବା ପାଇଁ ସେ ଅଟୋ କର୍ମୀମାନେ ଆମର ଚିଫ୍ ମିନିଷ୍ଟରଙ୍କର ୱେଲଫେୟାର ସ୍କିମ୍ ଯାକ ଉପରେ ଆଟ୍ରାକ୍ସନ୍ ହେଇକି ସେମାନେ ଆମର ସରକାର ଉପରେ ଆଟ୍ରାକ୍ସନ୍ ହେଇକି ଆସିଛନ୍ତି। ସେମାନେ ଦେବା ସ୍କିମ୍ ଯାକ ବଢ଼ିଆ ହେଇଛି, ଲେବର୍ କ୍ଲାସ୍ ଆଣ୍ଡ ଅଟୋ ସେକ୍ସନ୍କୁ ଇନ୍ ଫ୍ୟୁଚର୍ରେ ଭଲ ପାଇବେ ବୋଲି ସେମାନେ ଆଶାରେ ପାର୍ଟି ଜଏନ୍ ହେଇଛନ୍ତି। ପଟ୍ଟନାୟକ ନ କରିବା କାମ କିଛି ବୋଲି ସେମିତି କିଛି ନାହିଁ, ସବୁ ୱେଲଫେୟାର ସ୍କିମ୍ ଯାକ ଆମ ଇଣ୍ଡିଆରେ କେଉଁ ଷ୍ଟେଟ୍ରେ ବି ନାହିଁ, ଆମ ଷ୍ଟେଟ୍ରେ କରୁଛନ୍ତି। ସେ ସ୍କିମ୍ ଉପରେ ସବୁ ପବ୍ଲିକ୍ ଆଟ୍ରାକ୍ସନ୍ ହେଇଛନ୍ତି, ସମସ୍ତେ ଆଉଥରେ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେବା ପାଇଁ ଚାହୁଁଛନ୍ତି। ନବୀନ ପଟ୍ଟନାୟକ ଆଉଥରେ ଚିଫ୍ ମିନିଷ୍ଟର ହେବ, ଏଠାରେ ରୂପେଶ ପାଣିଗ୍ରାହୀ MLA ହେବ, ବହୁତ ମେଜରିଟିରେ ଆମେ ଜିତେଇବୁ।